2020 ମସିହା ପାଇଁ ମୁଁ ବାଲେଶ୍ୱରବାସୀ ମୋର ଗୁରୁଜନ ମୋର ସାଙ୍ଗସାଥୀ ମୋର ଭାଇ ଭଉଣୀ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର ଜଣାଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଜୀବନ ସୁଖମୟ ହେଉ ଏବଂ ଆମର ଯେଉଁ ପ୍ରିୟ ପୂର୍ବତନ ସାଂସଦ ସେ ଯେଭଳି କାର୍ଯ୍ୟ କରୁଥିଲେ ରାଜ୍ୟ ସରକାର ଥିବାରୁ ସେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ବାଲେଶ୍ୱର ଜିଲ୍ଲାର ଉନ୍ନତି ବାଲେଶ୍ୱର ସହରରେ କିଭଳି ବିକାଶ ହେବ ସେ ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ନବବର୍ଷରେ ଯେ ଆଗକୁ ଆସନ୍ତୁ ବାଲେଶ୍ୱରବାସୀଙ୍କର ସେବା କରନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବାଲେଶ୍ୱରବାସୀ ମୋ ସାନ ଭାଇ ଭଉଣୀ ସମସ୍ତଙ୍କ ଜୀବନ ସୁଖମୟ ହେଉ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ରହୁଛି।